କେତେବେଳେ ଯାନବାହନ ତ କେତେବେଳେ ସୁନା ଅଳଙ୍କାର ସହ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ହଁ ଆଜ୍ଞା, ଏବେ ବଢ଼ିବାରେ ଲାଗିଛି ଚୋରି ରାହାଜାନୀ ଭଳି ଅନେକ ଅଘଟଣ। ଚୋରି କଲେ ଜଣଙ୍କ ଘରୁ ଚୋରି ସାମଗ୍ରୀ ଫୋପାଡ଼ିଲେ ଅନ୍ୟ ଜଣଙ୍କ ଘରକୁ। ଏଭଳି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ ଫତେପୁର ପଞ୍ଚାୟତ ଫତେପୁର ଗ୍ରାମର ତିନି ନମ୍ବର ୱାର୍ଡ ପାଇକ ସାହିର କୁମାର ପ୍ରଧାନଙ୍କ ଘରେ। କୁମାରଙ୍କ ଘରେ ପଶି କଳା କନା ବୁଲାଇବା ପରେ ଅନ୍ୟ ଜଣଙ୍କ ଘରେ ଫିଙ୍ଗି ଦେଲେ ଦୁର୍ବୃତ୍ତ। ସୁନା ଅଳଙ୍କାର ଓ ଟଙ୍କା ଚୋରି ହୋଇଥିବା ନେଇ କୁମାର ପ୍ରଧାନଙ୍କ ପକ୍ଷରୁ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଲିଖିତ ଅଭିଯୋଗକୁ ଭିତ୍ତି କରି ଘଟଣାରେ ତଦନ୍ତ ଜାରି ରଖିଛି କୁଜଙ୍ଗ ପୁଲିସ। କୁଜଙ୍ଗ ପୁଲିସ ପକ୍ଷରୁ ଡଗ୍ ସ୍କ୍ୱାଡ୍ ଆସି ଛାନ୍ଭିନ୍ ଜାରି ରହିଛି। ତେବେ ଫତେପୁର ତିନି ନମ୍ବର ୱାର୍ଡ ପାଇକ ସାହିର କୁମାର ପ୍ରଧାନ ଗତ ସୋମବାର ରାତିରେ ଘରେ ନଥିବାର ସୁଯୋଗ ନେଇ ରାତି ଅଧିଆ କେହି ଦୁର୍ବୃତ୍ତ ତାଙ୍କ ଘରେ ପଶି ଗୋଟିଏ ସୁନା ଚେନ୍, ଗୋଟିଏ ମଙ୍ଗଳସୂତ୍ର, ଚାରି ହଳ କାନଫୁଲ ସହ 25,000 ଟଙ୍କା ଲୁଟି ନେଇଥିବା ବେଳେ ଗତ 6 ତାରିଖ ମଙ୍ଗଳବାର ଦିନ ସ୍ଥାନୀୟ କୁଜଙ୍ଗ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି କୁମାର। ନାଇଁ ମୁଁ ସାର କିଛି ପାଇନି, କେବଳ ମୋତେ ପଡ଼ୋଶୀ ଜଣେ ଡାକିକିରି ମୋ ପାଖ ପଡ଼ୋଶୀ ମୋତେ କହୁଛି ମୋ ଘରେ ଜିନିଷ ପଡ଼ିଛି, ଇଏ ଦେଖିଲ ତମର କି? ସିଏ ମୋତେ ଯେହେତୁ କହେ ମୁଁ ପୁଲିସିଂ ସାର ବାରମ୍ବାର କହିଲି ମୋର ଜିନିଷ ଯାଇଛି, ଆଉ ତୁମେ ତୋ କୁକୁର ଆଣନ୍ତୁ ଇଏ କରନ୍ତୁ, ସିଏ ମୋତେ କହିଲେ ତୁମେ ଜିନିଷ ଛୁଇଁ ଦେଇଛ ମୁଁ କୁକୁର ଆଣିପାରିବିନି। ସାର୍ ତା ଦେହରେ ମୋର ଗୋଟେ ଟ୍ରଙ୍କର କୁଣ୍ଡା ବି ମୁଁ ଏପର୍ଯ୍ୟନ୍ତ ପାଇନି, ମୁଁ ସେ କଥା କାଲି ପୁଲିସ ଆସି ଜମାନବନ୍ଦି ନେଲେ, ମୁଁ ବି ତାଙ୍କୁ କହିଲି କୁକୁର ଆଣନ୍ତୁ ମୁଁ ଏ ଜିନିଷଟା ପାଇନି, ଆଉ କେମିତି ସାର୍ ମୋର ଏ ଜିନିଷଟା ଧରନ୍ତୁ? ସିଏ କହିଲେ ଯେ ମେଘ କାଲି ରାତିରେ ହେଇଯାଇଛି, କୁକୁର କିଛି କରିପାରିବନି। ସେଇଠୁ କାଲି ରାତିରେ 4ଟା ବେଳେ ସେ ଲୋକ ମୋତେ ଡାକିଲା, ଆଇଲ ଦେଖିଲ ଇଏ ତୁମ ଜିନିଷ କି? ମୋର ତ ଜିନିଷ ଯାଇଛି, ମୁଁ ନ ଛୁଇଁକିରି ତାଙ୍କୁ କହିଲି ତୁମେ କେହି ଜିନିଷରେ ହାତ ମାରନା, ମୁଁ ଏମିତି ପୁଲିସ ମୋତେ 2 ଥର କହିସାରିଲାଇ, ଆଉ ଏଥରକ ତୁମେ କେହି ହାତ ମାରନା, ମୁଁ ସେ ପୁଲିସ ଡାକୁଛି, ସେ ଜିନିଷ ମୋର ସୁନା କି ରୂପା ମୁଁ କହିପାରିବିନି। ସେ ମୋତେ କହିଲେ ତୁମ ଜିନିଷ ତୁମେ ନେଇଯାଅ, ମୁଁ କହିଲି ନାଇଁ ସାର୍ ମୁଁ କେବେ ନେଇପାରିବିନି, ସେ ଯଦି ରୂପା ହେଇଥିବ କି ପିତ୍ତଳ ହେଇଥିବ ମୁଁ କେମିତି ନେବି, ମୋର ଜିନିଷ ବୋଲି ମୁଁ ଏପର୍ଯ୍ୟନ୍ତ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଜିନିଷଟା ଅନ୍ୟ ଲୋକ ଘରେ ପଡ଼ିଛି। ମାତ୍ର କୁମାର ପ୍ରଧାନଙ୍କ ଅଭିଯୋଗ ଆଧାରରେ କୁଜଙ୍ଗ ପୁଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ସୁନା ଅଳଙ୍କାର ଓ ଟଙ୍କା ଚୋରି କରିଥିବା କେହି ଦୁର୍ବୃତ୍ତ ଅନ୍ୟ ଜଣେ ପଡ଼ୋଶୀଙ୍କ ଘରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଏନେଇ କୁଜଙ୍ଗ ପୁଲିସ ଚୋରି ସାମଗ୍ରୀର ପର୍ଦ୍ଦାଫାଶ କରିବା ପାଇଁ ଜଗତସିଂହପୁର ଡଗ୍ ସ୍କ୍ୱାଡ୍ ଆଣି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଚୋରକୁ ଗିରଫ କରିବା ପାଇଁ କୁମାର ପ୍ରଧାନ ଦାବି କରିଛନ୍ତି। ମୁଁ ତ ଜାଣିନି, ମୁଁ ଆମର ଗୋଟେ ଶୁଦ୍ଧିକ୍ରିୟା ଥିଲା, ମୁଁ କାଲି 3:30 ହବ ମୁଁ ଆସିଲା ବେଳକୁ ଗୋଟେ ଭାଇକି ଘର ଦେଖିବା ପାଇଁ, ମୁଁ ସେ ଘରକୁ ପଶିଲା ସେ ସୁନା ଜିନିଷ ପଡ଼ିଛି, ମୁଁ ଦେଖିକି ସେ ଭାଇ କହିଲି, ମୁଁ କହିଲି ତୁ ବାହାରକୁ ଚାଲେ, ତା'ପରେ ବାହାରକୁ ଆସି ମୁଁ ଲୋକଙ୍କୁ ଡାକିଲି ସବୁ, ଆଉ ବୋଲି ତାଙ୍କୁ ତାଙ୍କ ଯାହାର ବି ସୁନା ହଜିଥିଲା ତାଙ୍କୁ ବି ଡାକିଲି, ବୋଲି ଆସ ଦେଖ ଇଏ ତୁମ ଜିନିଷ ହିଁ କ'ଣ। ସେ ଆସି ଦେଖିଲା ପରେ ଲୋକଙ୍କୁ ବି କାହାକୁ ହାତ ମରେଇ ଦେଲୁନୁ, ସେ ସେମିତି ପଡ଼ିକି ରହିଛି, କାଲି ରାତିରୁ ଆମେ ଜଗିକି ରହିଛୁ ଆଉ। ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ।